아니 맞네. 바이크라야 시그널 밑으로 갑니다. 아. 옹 나무 보거버티 마수데바요 어난다요 고빈나요 나라요나요 나마. 옹 나무 보거버티 마수데바요 어난다요 고빈나요 나라요나요 나마. 아유 수많은 허 저 소스 허 벗어 바이크라에 서야 아토타로 몬트로 접어갈러 허 알겨 아우 에베 기치 허에 나이 ତମର ସମସ୍ତ ରିଷ୍ଟ ଖଣ୍ଡନ ହେଇଗଲା ହେଲେ ଏ ଗୋବିନ୍ଦ ପୋଖରୀର ମାର୍ଜନା କରିବାକୁ ହବ କରନ୍ତୁ ଆଜ୍ଞା ଗୋବିନ୍ଦ ପୋଖରୀ ମାର୍ଜନା କରନ୍ତୁ ସେଥିପାଇଁ ଯାହା ଅର୍ଥ ଖର୍ଚ୍ଚ ହବ ମୁଁ କରିବି ଠିକ୍ ଅଛି ଏ ନୀଳାମ୍ବରଟା ଅଧିକ ବାହାଦୁର ଦେଖି ଗୋଟେ ଯଜ୍ଞ କରିଦେଲା ଦି ଟଙ୍କାର ମଣିଷ ଦି କୋଟିର କଥାବାର୍ତ୍ତା କରୁଛି କହୁଛି ସାନ୍ତେ ମୋ ସମୁଦି ସାନ୍ତଙ୍କ ପୁଅ ତ ସେ କାମ କଲେ ତେଣୁ ନୀଳାମ୍ବରର ଝିଅକୁ ବାହା ହୋଇଗଲେ ଆମେ ଆଉ କରିଥାନ୍ତୁ କ'ଣ ବନ୍ଦ କର ସିଂହଦ୍ୱାରକୁ ଛୁଇଁ ସାନ୍ତଙ୍କ ପୁଅ ଶପଥ ନେବାର ମୁଁ ନିଜେ ଦେଖିଛି ସାନ୍ତେ ଆମକୁ କ୍ଷମା କରିଦିଅନ୍ତୁ ଆପଣଙ୍କର ମହତ ମାନ ସମ୍ମାନ କିଏ ତଳେ ପକେଇବ ଆମେ ଏ କଥା ସହିପାରିବୁନି ସାନ୍ତେ ସହିପାରିବୁନି ତମେ ବ୍ୟସ୍ତ ହୁଅନି ନାରାୟଣଙ୍କୁ ସେଇ ସବୁର ବିଚାର କରିବି ଆସୁଛି ଗୁରୁଦେବ ପାଇକରାଏ ଆମେ ଯାହା କଥା ହେଲେ ତାହା କାମ ହବ ତ ନିଶ୍ଚୟ ହବ ଠିକ୍ ଅଛି ନାରାୟଣ ଗୋଷ୍ଠୀ ରକ୍ଷା କର ମୋତେ ରକ୍ଷା କର ପ୍ରଭୁ ରକ୍ଷା କର ଆୟୁଷ୍ମାନ ଭବ ଯଶସ୍ୱୀ ଭବ ସମୁଦି ସମୁଦି ଏ ସମୁଦି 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 ଏ ସମୁଦି ସମୁଦି ଏ ସମୁଦି